ସତ୍ୟବାଦୀରେ ବାର୍ଡ ଫ୍ଲୁ ବଢ଼ାଇଲାଣି ଚିନ୍ତା। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜୋରଦାର। ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମିତ ଅଞ୍ଚଳରେ ଚିକେନ୍ ନ ଖାଇବାକୁ ଦେଲେ ପରାମର୍ଶ। ପୁରୀ ଜିଲ୍ଲା ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ଚିହ୍ନଟ ଘଟଣା ବଢ଼ାଇଛି ଚିନ୍ତା। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ 26,000 ଅଧିକ କୁକୁଡ଼ା ମରାଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ଦ୍ୱାରା କୁକୁଡ଼ା ଫାର୍ମଗୁଡ଼ିକୁ ବିଶୋଧନ କରାଯିବା ସହିତ ସଂକ୍ରମିତ କୁକୁଡ଼ାଗୁଡ଼ିକୁ ମାରି ଜନବସତିଠାରୁ ଦୂରରେ ପୋତି ଦିଆଯାଉଛି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାର୍ଡ ଫ୍ଲୁ ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଏହି ଅଞ୍ଚଳରେ ଚିକେନ୍ ବିକ୍ରି ଉପରେ ଲାଗିଛି କଟକଣା। ଏଥିଯୋଗୁଁ କୁକୁଡ଼ା ଚାଷୀମାନେ ବ୍ୟାପକ କ୍ଷତି ସହୁଛନ୍ତି। ଏନେଇ ମଙ୍ଗଳବାର କୁକୁଡ଼ା ଫାର୍ମ ମାଲିକମାନେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବିଭାଗ ପାଖରେ ଜୁନ୍ ମାସରୁ ନିୟମିତ ଅଭିଯୋଗ ହେଇ ଆସିଛି। ତେଣୁକରି ଆମର ଡିମାଣ୍ଡ ଅଛି, ଜୁନ୍ ମାସରୁ ଆଜି ଯାଏ ଯେତିକି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେତିକି ଫାର୍ମ ସଂକ୍ରମିତ ହୋଇଛି, ସମସ୍ତ ଫାର୍ମକୁ ଯାଞ୍ଚ କରାଯାଉ, ଲିଷ୍ଟ କରାଯାଉ, କ୍ଷତିପୂରଣ ବି ଚାଷୀମାନଙ୍କୁ ଦିଆଯାଉ। ରେସ୍ପନ୍ସିବିଲ ବ୍ଲକ ଲେବଲ୍ ଅଛନ୍ତି, ଆମର 0-1 କିଲୋମିଟର ଭିତରେ ଅଛନ୍ତି ଆମର ସର୍ଭେଲାନ୍ସ ଏରିଆ, ସେଇଟାକୁ ସେମାନେ ଅଛନ୍ତି। ତଥାପି ତା ବ୍ୟତୀତ ଆଉ ସବୁ ଟୋଟାଲ ଏରିଆକୁ ସେମାନେ କଭର କରୁଛନ୍ତି, କେଉଁଠି କ'ଣ ମଲା ହଜିଲା ସବୁ ତଦାରଖ କରୁଛନ୍ତି। କ୍ଷତିପୂରଣ ଦିଆଯିବ ଯେଉଁଟା ସବୁ 6 ସପ୍ତାହରୁ ତଳକୁ ଅଛନ୍ତି, ବୟସ କମ୍ ଅଛି ସେମାନଙ୍କୁ 20 ଟଙ୍କା ଦିଆଯିବ। ଯେଉଁମାନେ 6 ସପ୍ତାହରୁ ଏଭବ ଅଛନ୍ତି 90 ଟଙ୍କା ଦିଆଯିବ ସେମାନେ ଆଡଲ୍ଟ ବାର୍ଡ ଯେଉଁଟା। ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମିତ କୁକୁଡ଼ାକୁ ମରାଗଲେ ଏ ବାବଦରେ ଫାର୍ମ ମାଲିକଙ୍କୁ କ୍ଷତିପୂରଣ ଦିଆଯିବ। ବାର୍ଡ ଫ୍ଲୁ ସମ୍ପର୍କରେ ସଚେତନତା ପାଇଁ ଘରକୁ ଘର ପାମ୍ପଲେଟ୍ ବଣ୍ଟାଯାଉଛି। ଯେଉଁମାନେ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରି ପ୍ରତିଷେଧକ ଔଷଧ ବି ଦିଆଯାଉଛି। ସଂକ୍ରମିତ କୁକୁଡ଼ାଙ୍କୁ ନ ବିକିବାକୁ ଫାର୍ମ ମାଲିକ କର୍ମଚାରୀଙ୍କୁ କୁହାଯାଇଛି। ଯେଉଁ ଅଞ୍ଚଳରେ ସଂକ୍ରମଣ ରହିଛି ସେ ସ୍ଥାନରେ ଚିକେନ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆତଙ୍କିତ ହେବାର କିଛି କାରଣ ନାହିଁ। ଫାର୍ମ ମାଲିକ ଆଉ ଫାର୍ମ ଯେଉଁମାନେ ଓନ୍ କରୁଛନ୍ତି, ସେ ବିଜନେସ୍ କରୁଛନ୍ତି, ସେମାନେ ଆକ୍ଚୁଲି ସେମାନଙ୍କୁ କୁହାଯାଉ ଯେ ଇନଫେକ୍ଟେଡ୍ ବାର୍ଡକୁ ସେମାନେ ବିକନ୍ତୁ ନାହିଁ, ସେମାନେ ଡେଷ୍ଟ୍ରକ୍ସନ୍ କରିବାକୁ ଦେଇଦିଅନ୍ତୁ। କାରଣ କମ୍ପେନ୍ସେସନ୍ ସରକାର ବ୍ୟବସ୍ଥା କରିଛନ୍ତି, ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ଆଉ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ଯାଇଛନ୍ତି ସେଠିକି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ନିର୍ଦ୍ଦେଶାବଳୀ ଜାରି କରାହେଇଛି କ'ଣ କ'ଣ ପ୍ରିକସନ୍ ନେବେ, କେମିତି ଷ୍ଟେପ୍ସ ସବୁ ନିଆଯିବ, ସବୁ ଓଡ଼ିଆରେ ପାମ୍ପ୍ଲେଟ୍ ଘରୁ ଘର ବଣ୍ଟା ହେଉଛି। ଆଉ ତା ସାଙ୍ଗରେ ଯେଉଁମାନେ ଡାଇରେକ୍ଟ ଇନଫେକ୍ଟେଡ୍ କୁକୁଡ଼ା ଇଏରେ ଆସୁଛନ୍ତି ତାଙ୍କୁ ଓଲ୍ସେଟାମାଇର ଦିଆହେଉଛି, ପ୍ରିଭେଣ୍ଟିଭ୍ ମେଡିସିନ୍ ଦେବା ପାଇଁ କୁହାହେଇଛି। ବର୍ତ୍ତମାନ କେବଳ ପୁରୀ ଜିଲ୍ଲାର ପୁରୀ ଓ ସତ୍ୟବାଦୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ବାର୍ଡ ଫ୍ଲୁ ପଜିଟିଭ୍ ପକ୍ଷୀ ଚିହ୍ନଟ ହୋଇନାହାନ୍ତି। ତେବେ ସଂକ୍ରମଣ ଯେପରି ଜିଲ୍ଲା ବାହାରକୁ ନ ବ୍ୟାପେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ, ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।